ଦୁନିଆରେ ତ ବହୁତ ବଡ଼ ବଡ଼ ପର୍ବତ ଶୃଙ୍ଗ ସବୁ ରହିଛି, କିନ୍ତୁ ଯଦି ଆମେ ସବୁଠାରୁ ରହସ୍ୟମୟୀ ପର୍ବତ ବିଷୟରେ ଜାଣିବାକୁ ଚେଷ୍ଟା କରିବା, ତାହେଲେ ରହସ୍ୟମୟୀ ପର୍ବତମାନଙ୍କର ଲିଷ୍ଟରେ କୈଳାସ ପର୍ବତର ନାଁ ସର୍ବପ୍ରଥମେ ଆସିଥାଏ। ଆଜି ପର୍ଯ୍ୟନ୍ତ ବି କୌଣସି ପର୍ବତାରୋହୀ କୈଳାସ ଉପରେ ଚଢ଼ି ପାରିନାହାନ୍ତି। ତିବ୍ବତ, ନେପାଳ ଏବଂ ଭାରତର ଲୋକମାନେ ଏହି ପର୍ବତକୁ ପୂଜା କରିଥାନ୍ତି, କାରଣ କୁହାଯାଏ ଯେ ଭଗବାନ ଶିବଙ୍କର ଇଏ ହେଉଛି ନିବାସ ସ୍ଥଳ। ଏହି ପର୍ବତ ସହିତ ବହୁତ ଗୁଡ଼ିଏ ରହସ୍ୟ ଯୋଡ଼ି ହୋଇ ରହିଛି, ଯାହାକୁ କି ବୈଜ୍ଞାନିକମାନେ ଲକ୍ଷେ ଚେଷ୍ଟା କଲା ପରେ ବି ଜାଣିପାରିନାହାନ୍ତି ସେହିସବୁ ରହସ୍ୟ ପଛର କାରଣ କ'ଣ। ଆଜିର ଏହି ଭିଡ଼ିଓରେ ଆମେ କୈଳାସ ପର୍ବତ ସହିତ ଜଡ଼ିତ ଥିବା କିଛି ରହସ୍ୟ ବିଷୟରେ ଆଲୋଚନା କରିବା। ହିନ୍ଦୁ ଧର୍ମରେ କୈଳାସ ପର୍ବତକୁ ପବିତ୍ର ମନାଯାଇଥାଏ, କାରଣ ପୌରାଣିକ କଥାରେ ଏହା ଉଲ୍ଲେଖ ଅଛି ଯେ ଭଗବାନ ଶିବ କୈଳାସରେ ହିଁ ତାଙ୍କର ସମାଧି ଦେଇଥିଲେ। ଆଜି ବି ଭଗବାନ ଶିବ ତାଙ୍କର ପରିବାର ସହ କୈଳାସ ପର୍ବତରେ ରହୁଛନ୍ତି। ହିନ୍ଦୁ ଧର୍ମର ଲୋକଙ୍କ ବ୍ୟତୀତ ବୌଦ୍ଧ ଧର୍ମର ଲୋକମାନେ ବି ଏହି ପର୍ବତକୁ ପୂଜା କରିଥାନ୍ତି। ଏହି ବିଶାଳ ପର୍ବତର ଉଚ୍ଚତା 21,778 ଫୁଟ। ଏହି ପର୍ବତ ଦୂରରୁ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଲାଗିଥାଏ ଏବଂ ଏହି ପର୍ବତର ଦୁଇ ପାର୍ଶ୍ୱରେ ଦୁଇଟି ହ୍ରଦ ରହିଛି, ଯାହାକି ଏହି ସ୍ଥାନକୁ ଆହୁରି ସୁନ୍ଦର ବନାଇଥାଏ। ବ୍ରହ୍ମପୁତ୍ର, ସିନ୍ଧୁ, ସତଲେଜ ଭଳି ବହୁ ବିଶାଳ ନଦୀ ଏହି ପର୍ବତରୁ ବାହାରିଛନ୍ତି। ଯଦି ଦୂରରୁ କୈଳାସ ପର୍ବତକୁ ଦେଖାଯାଏ, ଇଏ ଏକ ବରଫରେ ଢଙ୍କା ହୋଇଯାଇଥିବା ବିଶାଳ ଶିବଲିଙ୍ଗ ପରି ଦେଖାଯାଇଥାଏ ଏବଂ ଏହି ପର୍ବତକୁ ଦେଖିବାର ମୌକା ସେହି ଭାଗ୍ୟବାନ ଲୋକଙ୍କୁ ମିଳିଥାଏ, ଯେଉଁମାନେ ଅମରନାଥ ଯାତ୍ରାରେ ବାହାରିଥାନ୍ତି। କୈଳାସ ପର୍ବତର ସବୁଠାରୁ ବଡ଼ ରହସ୍ୟ ହେଉଛି, ଆଜି ପର୍ଯ୍ୟନ୍ତ ବି କେହି ବି ଏହା ଉପରକୁ ଚଢ଼ି ପାରିନାହାନ୍ତି। ଅନ୍ୟପଟେ ଦୁନିଆର ସବୁଠାରୁ ଉଚ୍ଚା ପର୍ବତ ଏଭରେଷ୍ଟ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ 5000 ଲୋକ ଚଢ଼ି ସାରିଲେଣି। କୁହାଯାଏ ଯେ ଯଦି କୌଣସି ପର୍ବତାରୋହୀ ଏହି ପର୍ବତ ଉପରକୁ ଚଢ଼ିବାକୁ ଚେଷ୍ଟା କରେ, ତାହେଲେ ତାର ରହସ୍ୟମୟ ଉପାୟରେ ମୃତ୍ୟୁ ହୋଇଯାଇଥାଏ। ଇତିହାସ ସାକ୍ଷୀ ଅଛି ଯେ ଯେକୌଣସି ବ୍ୟକ୍ତି ଏହି ପର୍ବତ ଉପରେ ଚଢ଼ିବାକୁ ଚେଷ୍ଟା କରିଛନ୍ତି, ସେମାନେ ଆଉ ଜୀବନ୍ତ ଫେରି ନାହାନ୍ତି। କିନ୍ତୁ କାହାକୁ ବି ଜଣାପଡ଼ିନାହିଁ ଯେ ଯେଉଁ ଲୋକମାନେ ମରୁଛନ୍ତି, ତାଙ୍କ ମରିବା ପଛର କାରଣ ସବୁ କ'ଣ। ହିନ୍ଦୁ ଧର୍ମର ବହୁତ ଲୋକ ମାନିଥାନ୍ତି ଯେ ଯେଉଁମାନେ ଭଲ କର୍ମ କରିଥାନ୍ତି, ସେମାନେ ମରିଗଲା ପରେ ତାଙ୍କର ଆତ୍ମା କୈଳାସ ପର୍ବତ ଭଳି ପବିତ୍ର ସ୍ଥାନରେ ସ୍ଥାନ ପାଇଥାଏ। କୈଳାସ ପର୍ବତକୁ ଅଲୌକିକ ଶକ୍ତିର କେନ୍ଦ୍ର ମନାଯାଇଥାଏ। ଲୋକେ କୁହନ୍ତି ଯେ କୌଣସି ବି ଜୀବିତ ବ୍ୟକ୍ତି ଏହି ପର୍ବତକୁ ଚଢ଼ି ପାରିବ ନାହିଁ। କୈଳାସ ପର୍ବତ ବିଷୟରେ ଅଧିକ ଜାଣିବା ପାଇଁ ବହୁତ ଲୋକ ଚେଷ୍ଟା କରିସାରିଛନ୍ତି। 1992 ମସିହାରେ ରୁଷର ଜଣେ ଆଖି ଡାକ୍ତର ନିଜର ଟିମ୍ ସହ କୈଳାସ ପର୍ବତ ବିଷୟରେ ଜାଣିବା ପାଇଁ ଆସିଥିଲେ। ଡକ୍ଟର ଜଣ କୈଳାସ ପର୍ବତକୁ ତ ଚଢ଼ି ପାରିନଥିଲେ, କିନ୍ତୁ ଗୋଟେ ଚାଞ୍ଚଲ୍ୟକର ବୟାନ ଦେଇଥିଲେ। ଡକ୍ଟର ଜଣ କହିଥିଲେ ଯେ କୈଳାସ ପର୍ବତ ହେଉଛି ପ୍ରାଚୀନ ଯୁଗରେ ବନାଯାଇଥିବା ଗୋଟେ ବିଶାଳ ପିରାମିଡ଼ ଅଟେ। ଡକ୍ଟରଙ୍କର ଏହି ବୟାନ ପରେ ଏହି ସ୍ଥାନ ଅଧିକ ରହସ୍ୟମୟୀ ପାଲଟି ଯାଇଥିଲା। ଏହି ସ୍ଥାନକୁ ଅଧିକ ରହସ୍ୟମୟୀ ବନାଉଥିବା ଅନ୍ୟ ଏକ ଘଟଣା ହେଉଛି, ଏହି ସ୍ଥାନରେ ସମୟ ଅତି କ୍ଷିପ୍ର ଗତିରେ ଚାଲିଥାଏ। କୁହାଯାଏ ଯେ 2 ସପ୍ତାହରେ ଆମର ନଖ ଚୁଟି ଯେତିକି ବଢ଼ିଥାଏ, ତାହା କୈଳାସ ପର୍ବତ ଉପରେ ମାତ୍ର 12 ଘଣ୍ଟାରେ ବଢ଼ିଯାଇଥାଏ। ଏହି ରହସ୍ୟ ଉପରେ ବି ଆଜି ପର୍ଯ୍ୟନ୍ତ ପରଦା ଉଠିପାରିନାହିଁ। ଜଣେ ପର୍ବତାରୋହୀ କହିଥିଲେ ଯେ ଏହି ପର୍ବତକୁ ତ ଚଢ଼ିବା ଦୂରର କଥା, ଏଠାରେ କିଛି ସମୟ ପାଇଁ ରହିବା ବି ମୁସ୍କିଲ ଅଟେ। ଏହି ପାହାଡ଼ରେ ଚୁମ୍ବକୀୟ କ୍ଷେତ୍ର କାମ କରିନଥାଏ ଏବଂ ଆପଣ କେଉଁ ଦିଗରେ ଅଛନ୍ତି, ତାହା ବି ଜଣାପଡ଼େ ନାହିଁ। ରୁଷର ସର୍ଜି ଖ୍ରୀଷ୍ଟିଆନ ନାମକ ଜଣେ ପ୍ରସିଦ୍ଧ ପର୍ବତାରୋହୀ କୈଳାସ ପର୍ବତକୁ ଚଢ଼ିବା ପାଇଁ ଜିଦ୍ଦିରେ ଆସିଥିଲେ, କିନ୍ତୁ ଏହି ପର୍ବତାରୋହୀ ଜଣକ ନ ଚଢ଼ି ଫେରି ଯାଇଥିଲେ। ତାପରେ ସେ କହିଥିଲେ ଯେ ଯେତେବେଳେ ସେ ପର୍ବତକୁ ଚଢ଼ିବା କଥା ଚିନ୍ତା କରୁଥିଲେ, ହଠାତ୍ ସେ ଅସୁସ୍ଥ ହୋଇଯାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେମିତି ସେ ମନରୁ ପର୍ବତ ଚଢ଼ିବା କଥା ଭୁଲି ଯାଇଥିଲେ ଏବଂ 10-12 ହାତ ପଛକୁ ଆଇଛନ୍ତି, ହଠାତ୍ ତାଙ୍କର ଦେହ ସୁସ୍ଥ ହୋଇଯାଇଥିଲା। ଏହି ଘଟଣା ବି କୈଳାସ ପର୍ବତକୁ ଅଧିକ ରହସ୍ୟମୟ ବନାଇଥାଏ। ଆଜିର ସମୟରେ ଏହି ପର୍ବତକୁ ଚଢ଼ିବାର ଅନୁମତି କାହାକୁ ବି ନାହିଁ, କାରଣ ଭାରତ, ତିବ୍ବତ ଏବଂ ନେପାଳର ଲୋକମାନେ ଏହି ପର୍ବତକୁ ଆସ୍ଥାର କେନ୍ଦ୍ର ମାନିଥାନ୍ତି। ଏଥିପାଇଁ କୌଣସି ବ୍ୟକ୍ତି ଏହି ପର୍ବତ ଉପରକୁ ଚଢ଼ିଲେ ଅପବିତ୍ର ମନାଯାଇଥାଏ। ଦୁନିଆରେ ବହୁତ ବୈଜ୍ଞାନିକ କୈଳାସ ପର୍ବତକୁ ପୃଥିବୀର କେନ୍ଦ୍ର ମାନିଥାନ୍ତି। ପୃଥିବୀର ଉତ୍ତରରେ ରହିଛି ଉତ୍ତର ମେରୁ ଏବଂ ଦକ୍ଷିଣରେ ରହିଛି ଦକ୍ଷିଣ ମେରୁ ଏବଂ ଠିକ୍ ମଝିରେ ରହିଛି ହିମାଳୟ ପର୍ବତ। ହିମାଳୟ ପର୍ବତର କେନ୍ଦ୍ର ହେଉଛି ପ୍ରସିଦ୍ଧ କୈଳାସ ପର୍ବତ। କୁହାଯାଏ, ନାଭି ଯେପରି ମଣିଷ ଶରୀରର କେନ୍ଦ୍ର ହୋଇଥାଏ, ଠିକ୍ ସେହିପରି କୈଳାସ ପର୍ବତ ହେଉଛି ପୃଥିବୀର କେନ୍ଦ୍ର। ପୃଥିବୀର ଏପରି ଏକ ସ୍ଥାନରେ କୈଳାସ ପର୍ବତ ରହିଛି, ଯେଉଁଠାରେ ଆକାଶ ପୃଥିବୀରେ ମିଶିବା ପରି ଲାଗିଥାଏ। ବହୁତ ଲୋକ ଦାବି କରିଥାନ୍ତି ଯେ କୈଳାସ ପର୍ବତର ଆଖପାଖରେ ଡମ୍ବୁରର ସ୍ୱର ଶୁଣାଯାଇଥାଏ। ବୈଜ୍ଞାନିକମାନେ କୁହନ୍ତି ଯେ ପବନ ପାହାଡ଼ରେ ମାଡ଼ ହେବାରୁ ଏପରି ସାଉଣ୍ଡ ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ବୈଜ୍ଞାନିକମାନେ ଏହାକୁ ପ୍ରମାଣିତ କରିପାରିନାହାନ୍ତି। ଏହିସବୁ କାରଣ ପାଇଁ କୈଳାସ ପର୍ବତ ଦୁନିଆର ସବୁଠାରୁ ରହସ୍ୟମୟୀ ପାହାଡ଼ ବନିଯାଇଛି। ଏହି ପବିତ୍ର କୈଳାସ ପର୍ବତ ଉପରେ ଆପଣଙ୍କର କ'ଣ ବିଚାର ରହିଛି, ତଳେ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।